ଚଳିତ ବର୍ଷାକାଳୀନ ଅଧିବେଶନ ଆସନ୍ତାକାଲି ଠାରୁ ଆରମ୍ଭ ହେବା ଯାଉଅଛି। ସେହି ଶୁଭ ଅବସରରେ ଆଜି ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକ ଆମର ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ଠାରେ ବର୍ତ୍ତମାନ ଚାଲୁ ରହିଅଛି। ମୋ ସହିତ ବର୍ତ୍ତମାନ ଏ ପ୍ରେସ୍ ମିଟ୍ରେ ଉପସ୍ଥିତ ଥିବା ଆମର ବିଧାୟକ ନାଉରୀ ନାୟକ ମହାଶୟ ଏବଂ ଏ ପ୍ରେସ୍ ମିଟ୍କୁ ପରିଚାଳନା କରୁଥିବା ଆମର ବରିଷ୍ଠ ନେତା ସ୍ପୋର୍ଟସ୍ ପର୍ସନ୍ ଠାକୁର ରଞ୍ଜିତ ଦାସ ମହୋଦୟ ଏବଂ ଆମର କନ୍ଭେନର ସୁଜିତ ଭାଇ, ଆଜି 11:30 ବେଳୁ ବିଧିବଦ୍ଧ ଭାବରେ ଆମର ଏହି ବୈଠକ ଆରମ୍ଭ ହୋଇଯାଇଛି ଏବଂ ଏ ବୈଠକରେ ସାମ୍ପ୍ରତିକ ପରିସ୍ଥିତି ଏବଂ କିଛି ଘଟଣା ମଧ୍ୟ ଗତ ବିଧାନସଭା ପୂର୍ବରୁ ମଧ୍ୟ ଅନେକ ଘଟଣା ଦୁର୍ଘଟଣା ଘଟିଥିଲା, ଯାହାର ଆଲୋଚନା କରିବା ପାଇଁ ନିଶ୍ଚିତ ଭାବରେ ବିରୋଧୀ ଦଳ ତରଫରୁ ସେ ନିଷ୍ପତ୍ତି ନିଆ ହେବାର ମଧ୍ୟ ଯୋଜନା ଆମେ କରିଛୁ। ବିଶେଷ କରିକି ସାମ୍ପ୍ରତିକ ମରୁଡ଼ି ପରିସ୍ଥିତି ବର୍ତ୍ତମାନ ଯେଉଁ ଦେଖାଦେଇଛି, ଏ ମରୁଡ଼ି ପରିସ୍ଥିତିକୁ ଭାରତୀୟ ଜନତା ପାର୍ଟି ଉଦ୍ବେଗ ପ୍ରକାଶ କରିବା ସହିତ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ 4ଟି ଟିମ୍କୁ ଆମ ରାଜ୍ୟ ସଭାପତି ସାରା ଓଡ଼ିଶାକୁ ସରଜମିନ ତଦନ୍ତ କରି ତା ରିପୋର୍ଟ ବନେଇବା ପାଇଁ କହିଥିଲେ ଏବଂ ଆଜି ମଧ୍ୟ ବିଧାୟକ ବୈଠକରେ ଏକଥାକୁ ଗୁରୁତ୍ୱର ସହ ଆଲୋଚନା ହୋଇଛି। ଏଥିରେ ସାରର ଅଭାବ, ଯେଉଁ ସାରର ଅଭାବ ଜନିତ ଯେଉଁ ସମସ୍ୟା ଦେଖାଦେଇଛି ଏବଂ ତାହାର ସହିତ ଆପଣଙ୍କର ଜଳସେଚନର ଯେଉଁ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୀର୍ଘ 22 ବର୍ଷର ନବୀନ ପଟ୍ଟନାୟକ ସରକାରରେ ଯେଉଁ ଆଜି ତାର ସମାଧାନ କରିବାର ସୂତ୍ର ସରକାର ବାହାର କରିପାରିନାହାନ୍ତି ବା ସରକାର ଫେଲ୍ ମାରିଛନ୍ତି, ତାକୁ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ହିସାବରେ ଭାରତୀୟ ଜନତା ପାର୍ଟି ବିଧାନସଭାରେ ଏ ପ୍ରସଙ୍ଗକୁ ମୁଖ୍ୟ କରି ରଖିବ ଏବଂ ତାହା ସହିତ ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ଆପଣ ଆଜି ଜାଣିଛନ୍ତି, ଦିନ ଦ୍ୱିପହରରେ ପ୍ରତିଦିନ ଗତ ଦିନେ ଦୁଇ ଦିନ ପୂର୍ବରୁ ବାଲେଶ୍ୱରର ବିଚ୍ ବଜାର ଉପରେ ଗୋଡ଼େଇ ଗୋଡ଼େଇ ହାଉଛନ୍ତି, ତା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଭିଡ଼ିଓ ଭାଇରାଲ ହେଉଛି। ଆପଣଙ୍କର ତଲସରାରେ ମର୍ଡ଼ର ଏବଂ ଗତକାଲି ଭୁବନେଶ୍ୱର ରାଜଧାନୀ ଉପକଣ୍ଠରେ ଯେଉଁ ମର୍ଡ଼ର ଘଟଣା ଘଟିଛି, ସମସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଭିତରେ ଯେଭଳି ଭାବରେ ଆଜି ବିପର୍ଯ୍ୟସ୍ତ ହୋଇପଡ଼ିଛି ଆପଣ ଜାଣିଛନ୍ତି, ତା ସହିତ ମାନସ ଦାସ ଯେଉଁ ଘଟଣା ଆଜି ସାରା ଓଡ଼ିଶାକୁ ଯେଭଳି ଭାବରେ ଆଜି ଚର୍ଚ୍ଚିତ କରିଛି, ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଏଥିରେ ସମ୍ପୃକ୍ତ ରହୁଥିବା କାରଣରୁ ଆପଣଙ୍କର ମହାଙ୍ଗା ଡବଲ ମର୍ଡ଼ର କେସ୍ର ଆଉ ଥରେ କୋର୍ଟ ଦ୍ୱାରା ରିଭ୍ୟୁ କରିବା ପାଇଁ ଯେଉଁ କଥା ସମ୍ପୃକ୍ତ ଆଇନ ମନ୍ତ୍ରୀ ପଞ୍ଚାୟତରାଜ ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି ତାଙ୍କୁ ପକ୍ଷଭୁକ୍ତ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛି କୋର୍ଟ ବିଭାଗ, ତା ସହିତ ଅନେକ ମନ୍ତ୍ରୀ ଏ ସରକାରରେ ସମ୍ପୃକ୍ତ ଥିବା ବିଭିନ୍ନ ପ୍ରସଙ୍ଗରେ, ଯେମିତି ପରୀ ହତ୍ୟାକାଣ୍ଡର ଘଟଣାରେ ସମ୍ପୃକ୍ତ କୃଷିମନ୍ତ୍ରୀ ଅରୁଣ ସାହୁ ଏବଂ ଆପଣଙ୍କର ଏସିଏଫ୍ ମର୍ଡ଼ର କେସ୍ରେ ମଧ୍ୟ ଆପଣଙ୍କର ଆମର ଯେଉଁ ଜଙ୍ଗଲ ବିଭାଗର ପରିବେଶ ବିଭାଗର ପାର୍ଲାମେଣ୍ଟାରୀ ଆଫେୟାର୍ସର ମନ୍ତ୍ରୀ ବିକ୍ରମାରଙ୍କ ସମେତ ଆପଣଙ୍କର ଅନେକ ମନ୍ତ୍ରୀ ମଧ୍ୟ ସେଥିରେ ଜଡ଼ିତ ଅଛନ୍ତି, ଯାହାକୁ କି ରାଜ୍ୟ ସରକାର ଘଣ୍ଟ ଘୋଡ଼େଇଲେ ମଧ୍ୟ ତାହା ସମସ୍ତଙ୍କ ଆଗରେ ଏ ଘଟଣାଗୁଡ଼ିକ ଘଟିଯାଉଛି, ଏହା ପ୍ରମାଣିତ କରୁଛି ଯେ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି, ତାକୁ ଭାରତୀୟ ଜନତା ପାର୍ଟି ଅତି ଗୁରୁତ୍ୱପୂର୍ଣ୍ଣ ହିସାବରେ ଏ ପ୍ରସଙ୍ଗକୁ ଉଠାଇବ ବିଧାନସଭାରେ ଏବଂ ଆପଣଙ୍କର ତାହା ସହିତ ଆପଣ ଜାଣିଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ଆମର ଯିଏ ସେଥିରେ ସଦସ୍ୟ ଅଛନ୍ତି ତାଙ୍କର ଜଣେ ପ୍ରାଇଭେଟ୍ ସେକ୍ରେଟାରୀଙ୍କ ଦ୍ୱାରା କିଭଳି ଭାବରେ ଲାଞ୍ଚ କାରବାର ସହିତ ନିଯୁକ୍ତି କିଭଳି ଭାବରେ ଅନିୟମିତତା କରାଯାଇଛି ଏବଂ ତାଙ୍କ ଘରୁ କୋଟି କୋଟି ଟଙ୍କା ଅର୍ଥ ବାହାରିବା, ଷ୍ଟେଟ୍ ଭିଜିଲାନ୍ସ ଦ୍ୱାରା ତାକୁ ଧରା ପଡ଼ିବା ଏବଂ ତା ପରବର୍ତ୍ତୀ ଯେଉଁ ପରିସ୍ଥିତି ତିଆରି ହୋଇଛି ଏକଥା ମଧ୍ୟ ଆପଣ ଜାଣିଛନ୍ତି, ଏ କଥା ମଧ୍ୟ ଭାରତୀୟ ଜନତା ପାର୍ଟି ଅତି ମୁଖ୍ୟ ପ୍ରସଙ୍ଗ ହିସାବରେ ଗ୍ରହଣ କରିବ। ତାହା ସହିତ ଆପଣଙ୍କର ସୀମା ବିବାଦ କୁଟିଆ ସମସ୍ୟା ପୁରାତନ କଥା ମୁଁ କହୁଥିଲି, ସେ
आग विधानसभा उठीला ये विधानसभा आसब सरकार संपूर्ण भाव फेल मारुवा कथा ठीक भाव में परिचालना नक कारण गुरुत्व नदे कारण आज केवल कोटिया समस्या नुह ता सहित जिते सीमा बद अच्छी ताति गुरुत्वपूर्ण भाव ये प्रसंग को उठेब प्रधानमंत्री आवास योजना घर जेभली भाव में अनियमितता होता केन्द्र तदंत कमिटी आसिक रिपोर्ट हजार कोटी टकर बाहर कलापर मध्य आज दिन में आप देखु संपूर्ण भाव में विजु पक्का घर बोली जो स्टिकर आपंकर जो लोग लगे कथा प्रसंग तीन वर्ष है गत उन्नीस कोड़े कोड़े एक अठर उन्नीस तीनो आर्थिक वर्ष विजु पक्का घर ना बजेट्रे व्यवस्था ना राज्य सरकार से संपूर्ण भाव में योजना को बंद कर देता परिप्रेक्षी प्रधानमंत्री आवास योजनार घर को केन्द्र प्रवर्तित योजना को किभली भाव में चंचकता कर विजु पक्का घर लोग लगे ये मत अति दुर्भाग्यजनक कथा एणु ये प्रसंग भी निश्चित भाव में गुरुत्वपूर्ण हिसाब से आसवा सहित आप देखु पश्चिम ओडिशा विकास परिषद आपंकर केवल चेयरमैन निजुक्ति करदे परिषदर संपूर्ण भाव में आप गठन हो परिषद तार आनुआल बड़ी मीटिंग जो मीटिंग करवा कथा बोर्ड ताको आलोचना कर पास करवा कथा सब योजना प्रोजेक्ट गुड़िक आज फेल मारूँ एवं वन मैन आज चलती पश्चिम ओडिशा परिषद विकास परिषद एणु यह गोटे बहुत बड़ पश्चिम ओडिशार ये हूँ गोटे समस्या ताको हरिलुट करा विषय अर्थ को तहार सहित आप जानते प्रधानमंत्री PMKKK योजना अंतर्गत प्रति जिले में गोटे गोटे DMF डिस्ट्रिक्ट मिनरल फाउंडेशन बा जिला खनिज प्रतिष्ठान गठन करोर सारा भारत वर्ष 50,000 कोटी रु अधिक टंका खणी रॉयल्टी रो 10% हिसाब से जो टंका एबे आगुरी 30% आदाय होता है 10% जो आदाय हो से 50,000 कोटी रु ओडिशार भाग होती पखापाखि 14,000 कोटी टंका ए टंका को बिना ट्रस्ट बोर्ड रो बिना बैठक रे बिना ग्रामसभा रे गाइडलाइन रे क्लियर स्पष्ट भाव रे अछि ताकु सरकार चंचकता करी आगामी जो पंचायत निर्वाचन अच्छी म्युनिसिपालिटी निर्वाचन हाँ जाऊँगा परिप्रेक्षी हरिलुट करना ग्रामसभा खर्च करार अनेक उदाहरण अच्छी एक प्रसंग आकार में भारतीय जनता पार्टी विधानसभा उठेवा सहित आपंकर अंबाड़ी 18,526 कोटी टंका जहाँ कि सुप्रीमकोर्ट बेआईन खणि कारबार जो टंका आदाय होता से टंका को राज्य सरकार संपुक्त 8 जिलार खर्च नहीक ये ओडिशा को किभली भाव में आनिक खर्च कर सुप्रीमकोर्ट विरोध में जाऊँच ये प्रसंग यह भारतीय जनता पार्टी प्रसंग निश्चित भाव में कर सहित आप विद्युत शुल्क वृद्धि सहित तमाम जहाँ आप जहाँ भी समस्या बाहर गणमाध्यम अनेक प्रकाश तथ्य बाहरी कथा बाहरी ये समस्त को आधार कर भारतीय जनता पार्टी अति गुरुत्वपूर्ण सहित ये वर्षाकालीन स्वल्प दिन अधिवेशन है भारतीय जनता पार्टी समस्त कथा को गुरुत्वर सह विचार करके विधानसभा को विधानसभा एक कथा को जोरदार उठेबा सहित आवश्यक पड़े विधानसभा आम सरकार थारु स्वतंत्र भाव में दाबी उपस्थापना करी आम घेरी करूँ एवं निश्चित भाव में सरकार विफलता को निश्चित भाव में पदार पक लोकों पाखक ये बार्ता देवाई आम चेष्टा करूँ जे राज्य सरकार संपूर्ण भाव में विभिन्न समस्या आपंकर इथिरे फेल मारी शेष गोटे कथा कह आमर जो निकटरे केन्द्र सरकार पार्लियामेंट्रे ओबीसी बा एससीबीसी प्रसंग कथा जो कथा केन्द्र सरकार आईन आकार संशोधन करस कर राज्य को तार प्रभुत क्षमता मत दे से प्रसंगे आगामी पंचायत निर्वाचन में विजु जनता दल ये ओबीसी को एक प्रसंग करी आम ताकरी अधिक संवेदनशील सतैश % संरक्षण करूँ जहाँकि सुप्रीमकोर्टर विरोधी कथा अच्छी मान सुप्रीमकोर्टर नियम अनुसार 50% रु अधिक संरक्षण करना से क्षेत्र में जदि 54% ओबीसी कथा अच्छी से निश्चित भाव में आम तर कथा कहूँ कितु जो थे जो ओबीसी कथा विजु जनता दल कह 31 वर्ष पूर्वर निजे तत्कालीन पूर्वतन मुख्यमंत्री और विजु बाबू ये ओबीसी कथा को से विरोध करते
ବିପି ସିଂହଙ୍କୁ ସେ ଚିଠି ଲେଖିଥିଲେ। ସେ ପରିସ୍ଥିତିରେ ଆଜି କେବଳ ତାଙ୍କର ଶିକ୍ଷା କ୍ଷେତ୍ରରେ ଚାକିରି କ୍ଷେତ୍ରରେ ସଂରକ୍ଷଣ କଥା ନ ଉଠେଇକି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଏଥିରେ ଚଞ୍ଚକତା କରି କେବଳ ରାଜନୀତି କରିବା ଏବଂ ନିର୍ବାଚନ ବୈତରଣୀ ପାର ହେବା ଯୋଜନା କରୁଛନ୍ତି। ଅତୀତରେ ଯେମିତି ମହାରଥୀ କଥା ଏସବୁ ପ୍ରସଙ୍ଗ ଉଠେଇଥିଲେ, ଏ ବାସ୍ତବିକ କେବଳ ରାଜନୀତି କରିବା ଛଡ଼ା ନବୀନ ବାବୁ ଆଉ କିଛି କରୁନାହାନ୍ତି ସମ୍ପୂର୍ଣ୍ଣ ଭାବରେ। ସେଇଥିପାଇଁ ଅନେକ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାକୁ ମଧ୍ୟ ଓଡ଼ିଶା ପ୍ରଦେଶରେ ଲାଗୁ କରୁନାହାନ୍ତି, ଯାହାର ଉଦାହରଣ ହେଉଛି ଆୟୁଷ୍ମାନ ଭାରତ ଯୋଜନା। ଯଦି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇଥାନ୍ତା, ଆଜି ପ୍ରତ୍ୟେକ ରୋଗୀ ଆଜି ତା'ର ଉପକୃତ ପାଇପାରିଥାନ୍ତେ। ଏବଂ ସେ ଯେଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଖେଳୁଛନ୍ତି, ଇଏ ତ 2018 ମସିହାରେ ଶୁଭ ଦେଇଥିଲେ, ଉଦ୍ଘାଟନ କରିଥିଲେ, କାର୍ଯ୍ୟକାରୀ କରିଥିଲେ, ଆଜି କାହିଁକି ନୂତନ ହେଲ୍ଥ କାର୍ଡ଼ ନାଁରେ, ସ୍ମାର୍ଟ ହେଲ୍ଥ କାର୍ଡ଼ ନାଁରେ ପୁନର୍ବାର ଆଉଥରେ ଉଦ୍ଘାଟନ କରିଲେ? କେତେଥର ଉଦ୍ଘାଟନ କରିଲେ ଲୋକଙ୍କ ପାଖକୁ ସେବା ପହଞ୍ଚାଇବେ, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ କି? ତାର ଜବାବ ନିଶ୍ଚିତ ଭାବରେ ଆମେ ବିଧାନସଭାରେ ମାଗିବୁ। ଏ ସମସ୍ତ କଥାକୁ ନେଇକରି ଭାରତୀୟ ଜନତା ପାର୍ଟି ଅତି ଗୁରୁତ୍ୱର ସହ ଏହା ଏହାକୁ ଏକ ମୁଖ୍ୟ ମୁଦ୍ଦା ବା ପ୍ରସଙ୍ଗ ହିସାବରେ ଉଠେଇକି ବିଧାନସଭାରେ ସମ୍ପୂର୍ଣ୍ଣ ଭାବରେ ସରକାରକୁ ଆମେ ଘେରି କରିବୁ। ଆମେ ନିଶ୍ଚିତ ଭାବରେ ଯେଉଁ କଥାଟି ସରକାର ଦୋଷ ତ୍ରୁଟି ଦେଖାଉଛନ୍ତି ଏବଂ ମାନେ ନିଜର ଭୋଟ ବ୍ୟାଙ୍କ ତିଆରି କରିବା ଆଧାରରେ ଯେଉଁ ଯୋଜନା ଗୁଡ଼ିକ କରୁଛନ୍ତି ତାକୁ ତ ନିଶ୍ଚିତରେ ବିରୋଧ କରିବୁ, କିନ୍ତୁ ଯେଉଁଟା ବିକାଶମୂଳକ କାମ ସେ ଯଦି କରିଛନ୍ତି ଆମକୁ ସେଠି ଦେଖେଇଦେବେ ତାହେଲେ ଆମେ ତାକୁ ସମର୍ଥନ କରିବୁ, କିଛି ଅସୁବିଧା ନାହିଁ ସମର୍ଥନ କରିବାରେ। କିନ୍ତୁ ବିକାଶମୂଳକ କାମ ଜନସ୍ୱାର୍ଥ ଆଧାରିତ ଯଦି ଯୋଜନା ହେଇଥିବ ତାକୁ ଆମେ କରିବୁ। ଯେମିତି ଆପଣଙ୍କର ମୁଁ ଏଇ ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ଼ କଥା କହିଲି, ଇଏ ଆଗରୁ ଉଦ୍ଘାଟନ ହୋଇସାରିଥିଲା, ଦ୍ୱିତୀୟବାର ସ୍ମାର୍ଟ ହେଲ୍ଥ କାର୍ଡ଼ କରିବା ନାଁରେ ଆଉ ଥରେ ଉଦ୍ଘାଟନ କରିବାର, ଏବଂ ଏବେ ଯଦି ଆପଣ ପ୍ରଶ୍ନ ଆପଣ ବି ପଚାରିବେ ଓଡ଼ିଶାରେ କେତେ ଲୋକ ଏଥିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ରେ ସେମାନେ ଉପକୃତ ହୋଇଛନ୍ତି, ତାହେଲେ ସେଥିରେ ସଂଖ୍ୟା ନାହିଁ ଏବଂ ଲୋକ ଉପକୃତ ହେଉନାହାନ୍ତି, ରୋଗୀ ଏଥିରେ କୌଣସି ପ୍ରକାର ସାହାଯ୍ୟ ପାଉନାହାନ୍ତି। ଅଥଚ ଆପଣଙ୍କର OSTF ଯେଉଁଟା ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ତାକୁ ବି ବନ୍ଦ କରିଦେଇଛନ୍ତି। ଭିଡ଼ିଓ କନଫରେନ୍ସିଂରେ କରିବା ପାଇଁ ବାଚସ୍ପତିଙ୍କୁ ସର୍ବଦଳୀୟ ବୈଠକରେ ପ୍ରସ୍ତାବ ଦିଆହୋଇସାରିଛି, ବାଚସ୍ପତି ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି। ଆମ ଗହଣରେ ଆମର ବିଧାନସଭାର ଉପନେତା, ବିଧାୟକର ଉପନେତା ମଧ୍ୟ ବିଷ୍ଣୁ ସେଠୀ ଅଛନ୍ତି, ଆଜି ମଧ୍ୟ ବୈଠକରେ ଅଛନ୍ତି, ତାଙ୍କର ନେତୃତ୍ୱରେ ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଓହ୍ଲାଇବୁ, କୌଣସି ଅସୁବିଧା ନାହିଁ। ଏବଂ ଆମର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ଜୟରାମ ମିଶ୍ର ମଧ୍ୟ ବର୍ତ୍ତମାନ ଆମର ଏଠି ବିଧାୟକର ବୈଠକରେ ଉପସ୍ଥିତ ଅଛନ୍ତି, ଏଣୁ ଆମ ଗଣରେ କେବଳ ବିରୋଧୀ ଦଳର ନେତା ଆସିପାରିବେ ନାହିଁ, ତାକୁ ଭିଡ଼ିଓ କନଫରେନ୍ସିଂ ସୁଯୋଗ ମିଳିଲେ ସେ ନିଶ୍ଚିତ ଭାବରେ ସେଠି ପାର୍ଟିସିପେସନ୍ କରିବେ ଏବଂ ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ଆମେ ଅଛୁ, ସୁସ୍ଥ ଅଛୁ ଏବଂ ସରକାରକୁ ଘେରି କରିବା ପାଇଁ ନିଶ୍ଚିତ ଭାବରେ ଆମେ ସମ୍ପୂର୍ଣ୍ଣ ଶକ୍ତି ଖଟେଇକି ସରକାରକୁ ଘେରି କରିବୁ ଏବଂ ଲୋକଙ୍କର କଥାକୁ ଉଠେଇକରି ନିଶ୍ଚିତ ଭାବରେ ଆମେ ଲୋକଙ୍କର ଦାବିକୁ ସଫଳ କରିବା ପାଇଁ ଆମେ ନେତୃତ୍ୱ ଯୋଗଦାନ ଦେବୁ।